ନମସ୍କାର ସମୁଦ୍ର, ଆସନ୍ତୁ ଆମେ ଜାଣିବା ଆଜିର ପାଣିପାଗ ବିଷୟରେ ସୂଚନା। ସମୁଦ୍ର ଦେଖନ୍ତୁ, ଯେଉଁ ପାଣିପାଗ ବିଭାଗ ତରଫରୁ ଏକ୍ସିଡେଣ୍ଟ ହେଲେ ଆମର ଚୁଟି ତାରି ହୋଇଛି। ଦେଖନ୍ତୁ ଆପଣ ଲେଖା ହେଇଛି ଯେଉଁଟାକି ଆପଣଙ୍କର ଆଗାମୀ ମଇ 6-8 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ପବନ ବେଗ 40-50 କିମି ବେଗରେ ରହିବାର ସମ୍ଭାବନା ଥିବାରୁ ସାମୁଦ୍ରିକ ସ୍ଥିତି ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହିବାର ସମ୍ଭାବନା ରହିଛି। ଏହି ସମ୍ଭାବ୍ୟ ପରିସ୍ଥିତିକୁ ନଜର ରଖି 6-8 ତାରିଖ ଯାଏ ମତ୍ସ୍ୟଜୀବୀକୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏ ବାବଦରେ ଯେଉଁ ପାଣିପାଗ ବିଭାଗର ଯେଉଁ ଅଛନ୍ତି, ଯେଉଁ ଅଧିକାରୀ ଅଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା। ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଦିନ ତାପମାତ୍ରା ଆମର କେତେକ ସ୍ଥାନରେ 44 ଡିଗ୍ରୀ ଛୁଇଁଛି, ଯେଉଁଟାକି ବୌଦ୍ଧ ଏବଂ ନୂଆପଡ଼ାରେ ସର୍ବୋଚ୍ଚ ଦିନ ତାପମାତ୍ରା 44 ଡିଗ୍ରୀ ରହିଛି। ସେହିପରି କେନ୍ଦୁଝର ନୂଆପଡ଼ା ବୌଦ୍ଧରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ଅନୁଭୂତ ହୋଇଛି। ଆଗାମୀ 2 ଦିନ ଯାଏ ଯେଉଁ ରହୁଛି ଦିନ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବନି, ଅର୍ଥାତ୍ ଆସନ୍ତାକାଲି ଯାଏ ସେଥିରେ ବିଶେଷ ପରିବର୍ତ୍ତନ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଦିନ ତାପମାତ୍ରାରେ ଅନେକ ସ୍ଥାନରେ ରାଜ୍ୟରୁ 4-6 ଡିଗ୍ରୀ ଯାଏ ହ୍ରାସ ଘଟିବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଯେଉଁ ରହୁଛି ପାଣିପାଗ ସ୍ଥିତି ମୁଖ୍ୟତଃ ଭାବରେ ସମୁଦ୍ର ପଟୁ ଯେଉଁଟାକି ରାଜ୍ୟ ମଧ୍ୟକୁ ଜଳୀୟ ପ୍ରସବ ବାୟୁର ପ୍ରବାହ ଶକ୍ତିଶାଳୀ ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆମର 7 ଏବଂ 8-9 ଏଇ ଯେଉଁ 3 ଦିନ ରହୁଛି ସେଥିରେ ବର୍ଷାର ମାତ୍ରା ବୃଦ୍ଧି ହେବ, କାଳବୈଶାଖୀ ପ୍ରକ୍ରିୟା ମଧ୍ୟ ସକ୍ରିୟ ରହିବ। ତାକୁ ଲକ୍ଷ୍ୟ କରିକି ଆମେ 7 ଏବଂ 8 ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପବନ 40-50 କିଲୋମିଟର ପାଇଁ ଚେତାବନୀ ଜାରି କରିଛୁ। ସେହିପରି ସମୁଦ୍ର ମଧ୍ୟରେ ବର୍ତ୍ତମାନ ଯେଉଁ ପୂର୍ବାନୁମାନ ରହିଛି ପବନର ବେଗ ମଧ୍ୟ 40-50 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ଆମେ ଯେଉଁଟାକି 6, 7 ଏବଂ 8 ଏଇ 3 ଦିନ ଉତ୍ତର ଉପକୂଳ ଓଡ଼ିଶାର ଆଖପାଖ ସମୁଦ୍ର ମଧ୍ୟରେ ଯେଉଁ ଅଞ୍ଚଳ ରହୁଛି ସେ ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ବର୍ତ୍ତମାନ ଯଦି ଦେଖିବା ଆଜି ମଧ୍ୟ ତାପମାତ୍ରା କେତେକ ଅଞ୍ଚଳରେ 44 ଡିଗ୍ରୀ କିମ୍ବା ତାଠାରୁ ଅଧିକା ସାମାନ୍ୟ ରହିବାର ସମ୍ଭାବନା ରହୁଛି ଆଭ୍ୟନ୍ତର ଓଡ଼ିଶାରେ। ଆସନ୍ତାକାଲି ପରେ ଧୀରେ ଧୀରେ ତାପମାତ୍ରାରେ ହ୍ରାସ ଘଟିବାର ସମ୍ଭାବନା ରହୁଛି।